ଆଜ୍ଞା ନେଟ୍ ନୁଟା ମିଲବା ହେ ନା ମିଲେ ଆଜ୍ଞା ନେଟ୍ ନୁଟା କେନ୍ ମିଲବା ସେ କିନ୍ ମିଲବା ଆଜ୍ଞା ଆପଣ ଟିକେ ପଚରା ଉଚରା କେନ୍ ମିଲବା ଧାନ କାର୍ଡ କରି ଯାଇଥିଲି ନେଟ୍ ଆଣିବ ବୋଇଲେ ମହା ମୁସ୍କିଲ ସହଲା ପଳେଇ ଯେ କେହି ନା ପାଇଲି ହଁ ହଁ କେଜାନୁରା କଲା ମିଲବା ଆଜ୍ଞା ସେ ପଟା ତ ପାଇଲି ଘରେ ହଁ ତାପରେ ଓଟିପି ବୋଇଲେ ଯେ ଓଟିପି ଘରେ ଦ୍ୱାରା ନୁନୁ କहीं ନା ପାଇଲୁ ହଁ ମାନେ ନେଟ୍ ବୋଇଲେ ମିଲକେ ତେଥର ଏଟା ସହଲା ପଳେଇ ଯେ କେନ୍ କେନ୍ ମିଲବା ବୋଇଲେ ଦେଖମା ଆଉ କାଁ କରମା ଦେଖୁନ୍ ପଚରା ଉଚରା କରୁନ୍ ଠିକ୍ ଅଛି ପଚରାମା ଆଉ କାଁ କରମା ଏଇଟା ଇହାଦେ ପରେ ଏଇଟା ଆଇଥିଲେ ସେ ଯେନ୍ ଭଲ ସବୁ ଭଲ ସବୁ ସେ ଧାନ କାର୍ଡ଼ର କାଣା କରବାର ବୋଇଲେନ ତ ଏଇଟା ଆଇଥିଲେ ଏଇଟା ବୁଝି ବୁଝା ଫଟା ପାର୍ଚା କାଣା କାଣା ବୋଲଛନ୍ ଏଇଟା ମାନେ ସବୁ ହଁ ନେଟ୍ କପି ସେଟ୍ କପି ଆଧାର କାର୍ଡ଼ ସବୁ ଏଇଟା ମାନେ ଲାଗୁଛି ସବୁ ତ ଦେବାର୍କେ ପଡ଼ବା ଆଉ ବୋଲ ନ ଜିତିଲୁ ହଁ ମୁଇଁ ଯାଇଥିଲି ଯିବାଟା ଯେ ଅଧା କାମ ହେଇଛି ପଳେଇ ଆଇଲି ସେଟା ମୁଇଁ ସବୁ କାଗଜ ପତ୍ର ରଖି ନେଇଛେଁ ଜିମି ଇହାଦେ ପଖାଲ ପଖଲି ଗୁଡ଼ା ତ ଖାଇକିରି ଜିମି ଦେଇକରି ପଳେଇ ଆଇମି ହଁ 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 ଏ ବୋବାଟା କାଣା ଧରିକିରି ଆଉଛନ୍ ଯେ ଦେଖ ତ ଟିକେ ବୋବା କାଣା ଏଇଟା ବୋବା ଜୁହାର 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 କାହିଁ ବାହାରିଲ ଏଇଟା এটা ধান কার্ড করে ଯାଇଥିଲି ଆମେ ବି ତ ଜିମୁ ବୋଲଛୁ ଏଇଟା କଥା ହଉଥିଲୁ ଦୁଇ ଜଣ ଘୁଚି ଆଣିଲି ମୁଇଁ କାଁ କେନ୍ତା ସେଟା କାଁ କାଁ କାଗଜ ପତ୍ର ଏଟା ସେଟା ବୋଇଲେ ଘରୁ ଆଣିଛି ବୋଇଲେ ପଲେ ହଉଛି ଜି ତ ଧାନ କାର୍ଡ଼ କରିଛୁ ଜି ଇଟା କାଁ କାଣା ଧରିଛୁ ଏଇଟା ପଚାରେ ଦିରା ଏଟା ଏଟା ମୋର ଅଜା ରଖିଥିଲା ଏ ପଟା ଗୋଟେ ନଉଛେ ପଟା ଆଣିବୁ ବୋଇଲେ ଇ ପଟା ନାଇଁ ଲାଗେ ହୋ ଏଇଟା ତ ପାଇଲି ଘରେ ପଟା ଆଉ କେନ୍ ପାଇବି ମୋର ଅଜା ରଖିଥିଲା ଏଇଟା ଏ ପଟା ନେଇଥିଲ ଏଇଟା ଆଧାର କାର୍ଡ ବି ଅଛି ଏଇ ଭିତରେ ସେ କାଣା ଓଟିପି କାଣା ବୋଇଲ ଓଟିପି ଘରେ ନାଇଁ ପାଇଲି ଏଟା କାହାଣେ ମୁଇଁ ଜାନି ନାଇଁ ପାଇଲି ଘର ସବେ ଓଟିପି ନାଇଁ ପାଇଲି ହଁ ମୁସ୍କିଲ ହୋ ତମେ ସେ ଜମି ପଟା ବୋଲଥିବେ ହୋ ପଟା ହବ ସେଟା ପଟା ଆଣିବ ଓଟିପି ଆଣିବ କେନ୍ ପାଇବୁ ଓଟିପି ନୁଲ ନାଇଁ ପାଇଲ ପାଇଲି ହେଲେ କେନ୍ତା କରବ ଏଟା ଫେରି ଆଦେ ପଟା ଧରିକି ଧରିକି ଯିବ ପଟା ହଁ ଯ